ଯାତ୍ରା କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ଯାତ୍ରା ଲଭର୍ସ ପକ୍ଷରୁ ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ଯାତ୍ରା କଳାକାର ସମ୍ମାନ ଉତ୍ସବ। ବିନୋଦ ରାଉତ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ଗ୍ରହଣ କରିଥିବା ବେଳେ ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଏବଂ ଗୋବିନ୍ଦ ବାରିକଙ୍କୁ ଅନନ୍ତ ଓଝା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଦେଖିଲି ଯେତିକି ହେଉଛି ମାମୁଁ ଠାକୁରଙ୍କର ଆଶୀର୍ବାଦ ରହୁଛୁ, ଆଶୀର୍ବାଦ କରୁଛୁ ତାଙ୍କ ଏଇ ଉଜ୍ଜଲ ଗ୍ରୁପ ଦୀର୍ଘସ୍ଥାୟୀ ହେଉ, ଏମିତି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ସମାଜ ବଞ୍ଚି ରହୁ, କଳା ବଞ୍ଚି ରହୁ, କଳାର ଉନ୍ନତି ହେଉ। ଏମାନେ ଯେଉଁମାନେ ଏଇ ସଂସ୍ଥାଟି କରିଛନ୍ତି ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଏଥିରେ ଅନେକ କଳାକାର ବି ଉତ୍ସାହିତ ହେଉଛନ୍ତି, ତେଣୁ ମୁଁ ତାଙ୍କର ଦୀର୍ଘ କାମନା କରୁଛି। ଧାମରା ପୋର୍ଟର ଉପପ୍ରବନ୍ଧକ ଲଳିତ ରଥ, ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ପତି, ରୋଟାରିଆନ୍ ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ ଏବଂ କଳାକାର କଲ୍ୟାଣ ସମିତିର ପ୍ରଣୟ ରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଛନ୍ତି। ସେମିତି ଯଦି କହିଛୁ ଘର ଭିତରୁ ପନିକି ଆଣିକି ତା ପରିବା ଦେଲୁ ଆଣିକିରି ମୁଁ ପୋପାଣି ଦେବି। ଆରେ ହସ୍ତୁ କଣ ଦେବି, ସାଧୁର ସ୍ୱାମୀ ସତ୍ୟମାନେ ମରିଯାଇଥିଲେ, ତାଙ୍କ ତ ଗଲେ ଆଇସା ପଡ଼ି ତାଙ୍କୁ ବଞ୍ଚେଇ ଦେଲୁ, ମୋ ସ୍ୱାମୀ ପାଇଁକି ଆଇସା ପଡ଼ିବି ବୋଲି ଏଇଠି କହିକିରି ଯା। ମୋର ଆସିନାହାନ୍ତି କି ତାଙ୍କର ବି ଆସିନାହାନ୍ତି, ମିଶିଛି ବର୍ତ୍ତମାନ, ସିଏ ବର୍ତ୍ତମାନ ତୁଳସୀ କର୍ଣ୍ଣାଟ୍ୟର ଯାତ୍ରା ସମ୍ରାଟ ତୁଳସୀ କର୍ଣ୍ଣାଟ୍ୟ ହାସ୍ୟ ଅଭିନେତ୍ରୀ, ମୁଁ ଯାତ୍ରା ମଣ୍ଡଳୀ ଶିବାନୀ କର୍ଣ୍ଣାଟ୍ୟର ଯୁବ ମାନେ ହାସ୍ୟ ଅଭିନେତା। ବର୍ତ୍ତମାନ ଆମେ ଦୁଇ ଜଣଙ୍କର ବିରତିର ମଶା ଖେଳ, ଯିଏ ସିଏ ହାରିବ ସିଏ ତଳେ ବସିବ, ଯିଏ ଜିତିବ ସେ ଉପରେ ବସିବ, ହବ ଓଜିଏଲ ତରଫରୁ, ଓଜିଏଲ ଗ୍ରୁପ ତରଫରୁ ମୋତେ ଯେଉଁ ଆୱାର୍ଡ଼ ଆଜି ଦେଇଛନ୍ତି ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି କହିବି, ଏଇ ଯେଉଁ ଓଜିଏଲ ଗ୍ରୁପ ଯେଉଁ ବନ୍ଧୁମାନେ କରିଛନ୍ତି, ଜଗନ୍ନାଥ ସେମାନଙ୍କୁ ଦୟା କରନ୍ତୁ, ଏ ଗ୍ରୁପ ଆହୁରି ସକ୍ରିୟ ହେଉ, ଆହୁରି ଶକ୍ତିଶାଳୀ ହେଉ, ସମୃଦ୍ଧି ହେଉ, ଆଉ ଓଡ଼ିଶାରେ ଏଇ ଗ୍ରୁପ ଲୋକମାନଙ୍କ ପାଖରେ ଆମର ଭଲମନ୍ଦ ସବୁ ପହଞ୍ଚାଇ ପାରୁଛନ୍ତି। ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ଲାଗି ଏ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଉ ଠାକୁରଙ୍କୁ ପ୍ରାର୍ଥନା କରିବି ଏ ଗ୍ରୁପ ଆହୁରି ସକ୍ରିୟ ହେଉ, ଆହୁରି ଚଞ୍ଚଳ ଚଞ୍ଚଳ ହେଇ ଉଠିବୁ, ଜୟ ଜଗନ୍ନାଥ ପାଖରେ ଆମର ଏତିକି କାମ। ନୂଆ ନାଟକ ତ ଆମର ଏ ବର୍ଷ ଶିବାନୀ କର୍ଣ୍ଣାଟକ ତିନି ଖଣ୍ଡ ନୂଆ ନାଟକ ହେଇଛି, କିଶୋର ଖଣ୍ଡୱାଳ ନିର୍ଦ୍ଦେଶିତ, ସୁଶ୍ରୀ ସଙ୍ଗୀତା ମହାପାତ୍ର ରଚିତ, ବର୍ତ୍ତମାନ ଖଣ୍ଡଗିରି ମେଳାରେ ସେଇ ନାଟକ ଲଗାତାର ତିନି ରାତି ହେଲା ଚାଲିଲାଣି, ରଜନୀ ସଜନୀ ରାତି ପାଇଲା। ସେଇ ନାଟକରେ ସାର୍ ମୋତେ ଗୋଟେ ଚରିତ୍ର ଦେଇଛନ୍ତି, ଗୋଟେ ଶିଳ୍ପପତି ଘରରେ ମୁଁ ହେଉଛି ଗୋଟେ ଚାକର, ସେ ଚାକର ହେଉଛି ହନୁମାନ ଭକ୍ତ, ପିଲାଟି ଦିନୁ ସେ ହନୁମାନଙ୍କ ଦୀକ୍ଷା ନେଇଛି, ନାରୀ ସ୍ପର୍ଶ ସେ ଆସିନି, ଗୋଟେ ପରିସ୍ଥିତି ପଡ଼ି ଗୋଟେ ନାରୀ ଚକ୍ରରେ ପଶିଯାଇଛି, ତେଣୁ ସେ ବହିର ଗୋଟେ ଡାଇଲଗ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୁଣେଇବି, ଏଇଟା କେତେ ଆପଣଙ୍କୁ ଭଲ ଲାଗିବ ସେ କଥା ମୁଁ କହିପାରିବିନି, ଆପଣ ସେୟାର କରି ଜଣେଇବେ, ମୋର ଭୁଲ ଥିଲେ ଆପଣ ମୋତେ ମାର୍ଜନା କରିବେ, ଜୟ ଜଗନ୍ନାଥ। ମୁଁ ହେଉଛି ହନୁମାନ ଭକ୍ତ, ପିଲାଟି ଦିନରୁ କାଛା ମାରିଦେଇକି ବୁଲୁଛି, ସେଟା ମୁଁ ପିଆଜ ରସୁଣ ଖାଉନି ଫୁଟଣରେ ଚଳୁଛି, ସେଟା ଏମାନେ ମୋ ଟିକେ ହାତ ମାରୁଛନ୍ତି କହୁଛନ୍ତି ସେ କାମ, ଏଗୁଡ଼ା ମୋତେ ମାରା କରିଦେଇଥାନ୍ତେ, ଭଲ ହୋଇଛନ୍ତି ଏମାନେ ସମସ୍ତେ ଫେଲ୍ ମାରିଛନ୍ତି, ଆଙ୍କ ଭିତରୁ କେହି ଜଣେ ପାସ୍ କରିପାରିନାହାନ୍ତି, ଯଦି ଆଙ୍କ ଭିତରୁ କେହି ଜଣେ ପାସ୍ କରିପାରିଥାନ୍ତି ତାହେଲେ ଏ ଘରଟାକୁ ପୁରା ଅପରିଷ୍କାର କରିଦେଇଥାନ୍ତି, ସେଟା ମୋତେ ଲୋଭ ଦେଇକି କହୁଛନ୍ତି ସେ କାମ, ଜୟ ବଜରଙ୍ଗ ବାଲି। ପ୍ରଥମ ସମସ୍ତ
ଚ୍ୟାନେଲ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି OGL ଫଙ୍କସନ୍ରେ ସମସ୍ତଙ୍କୁ ସମ୍ମାନିତ କରାହେଉଛି, ସେଥିପାଇଁ ଆକାଶ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କହିଲେ କି ପରିବର୍ତ୍ତନ, ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ଗଲେ ମିଡ଼ିଆ ହିଁ ଆମକୁ ଆଗକୁ ନେଉଛି। ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ମିଡ଼ିଆ ହିଁ ଆମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ବେସିକାଲି। ଆଉ ଦର୍ଶକମାନେ ଜଜ୍ମେଣ୍ଟ କରୁଛନ୍ତି ବା ଏଠି ଯେଉଁମାନେ ଅଛନ୍ତି ସାର୍ମାନେ, ସେମାନେ ଉପଯୁକ୍ତ ମନୋରଞ୍ଜନ କାମ ଦିଆଯିବ, କ'ଣ କରାଯିବ। ତେଣୁ 100% କହିବି ଯେ ସୋସିଆଲ୍ ମିଡ଼ିଆ ହିଁ ଆମକୁ ବେଶୀ ଏନକରେଜ୍ କରିଛି ଏଇ କାମ ପାଇଁ। OGL ଆଜି ତୃତୀୟ ବର୍ଷ ଚେଷ୍ଟା ପ୍ରଚେଷ୍ଟା ଭିତରେ ସେ ଆଗେଇ ଚାଲିଛି ଯାତ୍ରା କଳାକାରମାନଙ୍କୁ ନେଇ, ତ ଆପଣ କେତେ ଉତ୍ସାହିତ ଅଛନ୍ତି OGL ସାର? ବହୁତ ଖୁସି ମୁଁ, ଏତେ ଭଲ ଭଲ ଓଡ଼ିଶାର ଯେଉଁମାନଙ୍କୁ ଉପଯୁକ୍ତ ମନେ କରୁଛନ୍ତି ବାଛିଛନ୍ତି, ଏବଂ ଯେଉଁମାନେ ସିଲେକ୍ସନ୍ କରାହେଇଛି 3rd ବର୍ଷରେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଠିକ୍ ବି ବିଚାର କରୁଛନ୍ତି। ଆଜ୍ଞା ନମସ୍କାର, ମୁଁ ଅନିମା, ରଙ୍ଗମହଲର ମଦର। OGL ଗ୍ରୁପ୍ ଯେଉଁ ପ୍ରୟାସ କରିଛି ଆମକୁ ବହୁତ ଭଲ ଲାଗୁଛି, ବହୁତ ବରିଷ୍ଠ କଳାକାରଙ୍କୁ ଦେଉଛନ୍ତି, ଆଉ ଯେଉଁ କଳାକାରମାନେ ବି ଘରେ ବସିଛନ୍ତି ତାଙ୍କୁ ଯେଉଁ ଡାକି ଆଣିକି ସେମାନେ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି ମୋତେ, ଆଉ ଉପଯୁକ୍ତ ଲୋକ ଦେଖି ସେମାନେ ସମ୍ମାନ କରୁଛନ୍ତି, ମୁଁ ବହୁତ ଖୁସି ଅଛି। OGL ଗ୍ରୁପ୍ ପାଇଁ ମୁଁ ଏତିକି କହିବି, ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି କାମନା କରୁଛି ଠାକୁରଙ୍କ ପାଖରେ। OGL ସଭାପତି କାର୍ତ୍ତିକ ସ୍ୱାଇଁ, ସମ୍ପାଦକ ସଞ୍ଜୀବ ସାମଲ, ପ୍ରବକ୍ତା ଚିନ୍ମୟ ମିଶ୍ର, ମୁଖ୍ୟ ଉପଦେଷ୍ଟା ସ୍ଥିତିକଣ୍ଠ ମହାନ୍ତି ମଞ୍ଚରେ ଉପସ୍ଥିତ ରହିଥିଲେ। ଉମେଶ ସାହୁ, ମନୋଜ ପଣ୍ଡା, ସଞ୍ଜୟ ନାୟକ, ଗୌରୀ ଓ ମଣ୍ଟୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।